ଆବାସ ନାଁରେ ଗରିବଙ୍କୁ ଲୁଟ୍, ଟଙ୍କା ଉଠିଛି ହେଲେ ଜାଣିନାହାନ୍ତି ହିତାଧିକାରୀ। ଆର୍ଟିଆଇ ତଥ୍ୟ ଖୋଲିଦେଲା ଦୁର୍ନୀତିର ଗୁମର। ନୟାଗଡ଼ ଭାଁପୁର ବ୍ଲକ ବାଦଭୂଇଁ ଗାଁର ସୁଦାମ ନାୟକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ସୁଦାମ ଓ ତାଙ୍କ ପରିବାର। ସୁଦାମଙ୍କ ନାଁରେ 2018-19 ଆର୍ଥିକ ବର୍ଷରେ ପର୍ଯ୍ୟାୟକ୍ରମେ ଉଠିଛି 1,30,000 ଟଙ୍କାର ସହାୟତା ରାଶି, ହେଲେ ଏକଥା ଜାଣିନାହାନ୍ତି ନିରୀହ ହିତାଧିକାରୀ। ଆର୍ଟିଆଇ ତଥ୍ୟ ଅନୁସାରେ ସୁଦାମଙ୍କ ଆବାସ ସହାୟତା ରାଶି ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ଜରିଆରେ ପ୍ରଦାନ କରାଯାଇଛି, ହେଲେ ସବୁଠୁ ବଡ଼ କଥା ହେଲା ସୁଦାମଙ୍କର ଏହି ବ୍ୟାଙ୍କରେ କୌଣସି ଆକାଉଣ୍ଟ ହିଁ ନାହିଁ। ଜାଲ୍ ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟ କୌଣସି ଘରର ଜିଓ ଟ୍ୟାଗ୍ ଦେଇ ସୁଦାମଙ୍କ ନାଁରେ ହଡ଼ପ ହୋଇଛି ଟଙ୍କା। ମୁଁ ଜାଣିକି ପ୍ରତାପ ସାହୁ ଆମ ଜେଆର୍ଏସ୍ ଅଛନ୍ତି ଦିଲୀପ ନାୟକ, ତାଙ୍କୁ ପଚାରିଲି, ପଚାରିବା ଭିତରେ ସିଏ ମୋତେ କହିଲେ ଯେ ଆଉ ମୁଁ ସାର୍ ଜାଣିନି, ଏମିତି କରିକି ଖାଇଦେଇକି ତଥାପି ମୁଁ କହିବାରେ ମୋତେ କହିଲା ନା 30,000 ଟଙ୍କା ଦେଇଦେଇ ତୁ ଦେବୁ ତାହେଲେ ତୋର ଘର ହେବ, ନହେଲେ ନାହିଁ ତୋର କିଛି ହୋଇପାରିବନି। ସେତେବେଳେ ଯାଇକି ମୁଁ ଗୟା ବାବୁଙ୍କୁ ଅପିତକୁ ଅଭିଯୋଗ କଲି, ସେତେବେଳେ କହିଲେ କହିଲେ ଆମେ ଏ କଥା ଜାଣିନୁ, ଆଉ ତୁମେ ଯାହା କରୁଛ କର, ତୁମେ ଯାଇକି ପ୍ରତାପ ସାହୁ କହ, ଦିଲୀପକୁ କହ, ଏମିତି ମୋତେ ଦେଇକି ଧମକ ଚମକ ଦେଇକି ଆଉ ମୋତେ ବହୁତ ପ୍ରକାର ବିଜିତ କରି ଗାଳିମନ୍ଦ କଲେ। ଆଉ ମୋ ଘର ଏଠି ପଡ଼ିଛି ପାଲ, ମୋର ଆମେ ପରିବାର 5 ଜଣ କିଭଳି କେମିତି ସୁରକ୍ଷିତ ହୋଇକି ରହିବୁ, ସେଥି ସକାଶେ ମୋତେ ନ୍ୟାୟ ଦରକାର। ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ ବିଡିଓ ଓ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଦାମ। ଏଠି ପ୍ରଶ୍ନ ଉଠୁଛି ଆବାସ ଟଙ୍କା ହଡ଼ପ ପଛର ମୁଖ୍ୟ ସୂତ୍ରଧର କିଏ, ଜାଲିଆତି କରି ଟଙ୍କା ଉଠାଇବା ପଛରେ କାହାର ରହିଛି ମାଷ୍ଟର ପ୍ଲାନ, ଅଭିଯୁକ୍ତଙ୍କୁ ଏଯାଏଁ ଧରିବାରେ କାହିଁକି ବିଫଳ ଜିଲ୍ଲା ପ୍ରଶାସନ। ଏଟା ଜିଲ୍ଲାପାଳ ନିଜେ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏବେ ତାଙ୍କ ତରଫରୁ ସେ ନିଜେ ତଦନ୍ତ କରାନ୍ତୁ ଯେ ପ୍ରକୃତ ସେ ଲୋକ ସେ ଘର ନେଇଛି କିଏ, ଏବଂ ଯେଉଁ ଏଫ୍ଆଇଆର୍ଟା ଦେଇଛନ୍ତି ସୁଦାମ ନାୟକ ଫତେଗଡ଼ା ଥାନାରେ, ତାକୁ ଏସ୍ପି ନିଜେ ତଦନ୍ତ କରିକି କିମ୍ବା ଅତିରିକ୍ତ ଏସ୍ପିଙ୍କ ଦ୍ୱାରା ତଦନ୍ତ କରିକି ରେଜିଷ୍ଟ୍ରେସନ କରାନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ଗରିବ ହିତାଧିକାରୀଙ୍କୁ ଘରଟିଏ ମିଳୁନଥିବା ବେଳେ କିଏ ଓ କେମିତି ଟଙ୍କା ହଡ଼ପ କରିଛି ତାହା ତଦନ୍ତ ସାପେକ୍ଷ। ଇଏ ଗୋଟିଏ ଘଟଣା ନା ଏଭଳି ଆହୁରି ଘୋଟାଲା ହୋଇଛି ତାହା ତଦନ୍ତ ହେଲେ ଜଣାପଡ଼ିବ। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ।